ଜୟ ଜଗନ୍ନାଥ ବନ୍ଧୁଗଣ। ଆମେ ନିତ୍ୟ ନିୟମିତ ଯେଉଁ ସ୍ନାନ, ସବୁଦିନ ସ୍ନାନ କରୁ, ତା'ର କିଛି ଶାସ୍ତ୍ରୀୟ ମତ ରହିଛି। ଯେଉଁ ଶାସ୍ତ୍ରୀୟ ମତ କି ତାକୁ ମାନିଲେ ଆମ ଶରୀରରେ ଯେଉଁ ସୁପ୍ରଭାବ ପଡ଼ିବ ବା କୁପ୍ରଭାବ ପଡ଼ିବ, ତାକୁ ମାନିକରି ସ୍ନାନ କରିବା ନିହାତି ଆବଶ୍ୟକ। ସ୍ନାନର ସମୟ 4ଟାରୁ, ଭୋର 4ଟାରୁ 5ଟା ସମୟରେ ସ୍ନାନ କଲେ ଜଳ ଅମୃତ ତୁଲ୍ୟ ହୋଇଥାଏ। ସେ ସମୟରେ ସ୍ନାନ କଲେ ବିଦ୍ୟା, ବୁଦ୍ଧି, ଜ୍ଞାନର ପ୍ରାପ୍ତି ମିଳେ ଏବଂ 5ଟାରୁ 6ଟା ମଧ୍ୟରେ ସ୍ନାନ କଲେ ଜଳ କ୍ଷୀର ତୁଲ୍ୟ ହୁଏ। ସେଥିରେ ଦୟା, ଜ୍ଞାନ ଏବଂ କ୍ଷମା ପ୍ରାପ୍ତି ହୁଏ ଏବଂ 6ଟାରୁ 7ଟା ମଧ୍ୟରେ ସ୍ନାନ କଲେ ଜଳ ଜଳ ତୁଲ୍ୟ ହୁଏ ଏବଂ ଶାନ୍ତି, ସରଳ ସ୍ୱଭାବ ପ୍ରାପ୍ତି ହୁଏ। 7ଟା ପରେ ଯେଉଁ ସ୍ନାନ କରାଯାଏ, ସେ ଜଳ ରକ୍ତ ତୁଲ୍ୟ ହୁଏ। ସେ ସ୍ନାନକୁ ଆସୁରିକ ସ୍ନାନ କୁହାଯାଏ। ସେଥିରେ ସ୍ନାନ କଲେ କ୍ରୋଧ ଏବଂ ଆସୁରିକ ସ୍ୱଭାବ ଆମକୁ ପ୍ରାପ୍ତି ହୁଏ। ଜୟ ଜଗନ୍ନାଥ।